ଚାଲନ୍ତୁ ଆଜି କଥା ହେବା ଏମିତି ଏକ ରାଜ୍ୟ ବିଷୟରେ ଯିଏ ଭାରତର ବଡ଼ ବଡ଼ ସାମ୍ରାଜ୍ୟକୁ ଚ୍ୟାଲେଞ୍ଜ କରିଥିଲା। ଇତିହାସ ବଡ଼ ସାମ୍ରାଜ୍ୟମାନଙ୍କ କଥା କୁହେ, କିନ୍ତୁ କିଛି କାହାଣୀ ଏମିତି ବି ଅଛି ଯେଉଁମାନେ କେବେ ହାର ମାନିନଥିଲେ। ସେତେବେଳେ ମଗଧର ସମ୍ରାଟମାନେ ପୂରା ଉପମହାଦେଶକୁ ନିଜ ଅଧୀନକୁ ଆଣିବାକୁ ଚାହୁଁଥିଲେ। ସମ୍ରାଟ ଅଶୋକଙ୍କ କଳିଙ୍ଗ ଯୁଦ୍ଧ ଏତେ ଭୟଙ୍କର ଥିଲା ଯେ ସେ ସବୁଦିନ ପାଇଁ ଯୁଦ୍ଧ ଛାଡ଼ିଦେଲେ। କିନ୍ତୁ କଳିଙ୍ଗର କାହାଣୀ ସେଇଠି ସରିନଥିଲା, ବରଂ ଏଇଠୁ ହିଁ ଆରମ୍ଭ ହୋଇଥିଲା ପ୍ରକୃତ ସଂଘର୍ଷ। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ରାଜା ଖାରବେଳ କଳିଙ୍ଗର ଶକ୍ତିକୁ ପୁଣି ଥରେ ଫେରାଇ ଆଣିଲେ। ତାଙ୍କ ସାମ୍ନାରେ ଥିଲେ ଦୁଇ ଶତ୍ରୁ, କିନ୍ତୁ ସେ ପୁରୁଣା ଶତ୍ରୁତା ଛାଡ଼ି ଦେଶ ରକ୍ଷାକୁ ବାଛିଲେ। ଏହାପରେ ଖାରବେଳ କେବଳ ଜଣେ ବିଜେତା ନୁହେଁ, ବରଂ ଜଣେ ରକ୍ଷକ ଭାବରେ ପରିଚିତ ହେଲେ। ଚାଲନ୍ତୁ ଏବେ କିଛି ଶତାବ୍ଦୀ ଆଗକୁ ଯିବା। ଏହା ଥିଲା ଗଜପତି ରାଜବଂଶର ସୁବର୍ଣ୍ଣ ଯୁଗ। ଖାଲି ତାଙ୍କ ଉପାଧିରୁ ହିଁ ଜଣାପଡ଼େ ତାଙ୍କର ସାମ୍ରାଜ୍ୟ କେତେ ବିଶାଳ ଥିଲା। ଯେତେବେଳେ ସୁଲତାନ ସାମ୍ରାଜ୍ୟ ବଢ଼ୁଥିଲା, ଗଜପତିମାନେ କେବଳ ରକ୍ଷା କରୁନଥିଲେ, ବରଂ ଆକ୍ରମଣ ବି କରୁଥିଲେ। ରାଜା ନରସିଂହଦେବ ପ୍ରଥମ ବଙ୍ଗଳାରେ ସୁଲତାନ ସେନା ଉପରେ ତାଙ୍କର ଆକ୍ରମଣ ପାଇଁ ବେଶ୍ ଜଣାଶୁଣା। ଏହି ଗୋଟିଏ କଥାରୁ ତାଙ୍କର ବିଜୟ ଓ କଳିଙ୍ଗର ସାମରିକ ଶକ୍ତିର ଅନ୍ଦାଜ ଲଗାଯାଇପାରେ। ତେବେ ପ୍ରଶ୍ନ ଉଠୁଛି, ଏତେ ବଡ଼ ଶକ୍ତିଶାଳୀ ସାମ୍ରାଜ୍ୟର ପତନ ହେଲା କେମିତି? 18 ଥର। ଜାଣନ୍ତି, ପୁରୀ ଜଗନ୍ନାଥ ମନ୍ଦିର ଉପରେ ଏତେ ଥର ଆକ୍ରମଣ ହୋଇଥିଲା? ଏହି ଆକ୍ରମଣଗୁଡ଼ିକର ଲକ୍ଷ୍ୟ କେବଳ ସେନାକୁ ହରାଇବା ନଥିଲା, ବରଂ ଲୋକଙ୍କର ମନୋବଳ ଭାଙ୍ଗିବା ଥିଲା। କିନ୍ତୁ ସବୁଠୁ ବଡ଼ ବିପଦ ବାହାରୁ ଆସିନଥିଲା, ଆସିଥିଲା ଭିତରୁ, ନିଜ ଲୋକଙ୍କ ବିଶ୍ୱାସଘାତକତାରୁ। ରାଜ୍ୟର ପତନ ତ ହେଲା, କିନ୍ତୁ କଳିଙ୍ଗର ସଂସ୍କୃତି ଆଉ ଲୋକଙ୍କର ସାହସ ବଞ୍ଚି ରହିଲା। ଖର୍ଦ୍ଧାରୁ ଭୋଇ ବଂଶ ପୁଣି ରାଜ୍ୟ ଗଢ଼ିଲେ, ଆଉ ଲୋକମାନେ ନିଜ ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିଲେ। ଏଇଠି ଗୋଟେ ଅଲଗା କଥା ଥିଲା। ଏଠି କ୍ଷମତାର ଅର୍ଥ ଥିଲା ସେବା, ଶାସନ ନୁହେଁ। କଳିଙ୍ଗର କାହାଣୀ ମନେ ପକାଇଦିଏ, ଇତିହାସର ପୃଷ୍ଠାରେ ଏମିତି ଆହୁରି କେତେ କାହାଣୀ ଲୁଚି ରହିଛି।